ମେଛୁଆ ସରକାର ଏଭଳି କାମ କରୁଛି, ତେଣୁ ଯାହା ହଉଛି ପାଣି ଚାଲୁ କରନ୍ତୁ, ନହେଲେ ଆମେ ରାସ୍ତା ରୋକ କରିବୁ ଏଇଭଳି। ମୌଳିକ ଅଧିକାର ପାଇଁ ବି ରାଜରାସ୍ତାରେ ଗ୍ରାମବାସୀ ସାମାନ୍ୟତମ ପିଇବା ପାଣି ପାଇଁ ବି ଯନ୍ତ୍ରଣା ଭୋଗୁଛନ୍ତି। ବ୍ରହ୍ମଗିରି ବ୍ଲକର ମଣପଡ଼ା ପଞ୍ଚାୟତବାସୀ ପାଖାପାଖି ପାଞ୍ଚଟି ଗ୍ରାମବାସିନ୍ଦା ଏବେ ବ୍ରହ୍ମଗିରି ଡେଲାଙ୍ଗ ରାସ୍ତାର ରାଜରାସ୍ତାରେ ମଧ୍ୟ ଅବରୋଧ କରିଛନ୍ତି। ଦୁଃଖର କଥା, 24 ବର୍ଷ ସରକାର ବି ଗାଁକୁ ଟୋପେ ବିଶୁଦ୍ଧ କି ମିଠା ପାଣି ପହଞ୍ଚି ପାରୁନି। ତେ ବଡ଼ କଥା ହେଉଛି ଏଠି ରାଜ୍ୟ ସରକାର କିନ୍ତୁ ନିଜ ପିଠି ନିଜେ ଥାପୁଡ଼ାଇ ବାହା ନେଉଛନ୍ତି। ଇଏ ହେଉଛି ତା ଦୃଶ୍ୟ, ଆପଣ ଦେଖୁଥିବେ, ଇଏ ହେଉଛି ମଣପଡ଼ା ପଞ୍ଚାୟତର ଦୃଶ୍ୟ, ଯେଉଁଠିକି 5ଟି ଗ୍ରାମବାସୀ ପିଇବା ପାଣି ପାଇଁ ହିଁ ରାଜରାସ୍ତା ଅବରୋଧ କରିଛନ୍ତି ଆଉ ଦାବି ତୁରନ୍ତ ପ୍ରଶାସନ ଶୁଣିବା ପାଇଁ ବୋଲି ଦାବିରେ ଅଡ଼ି ବସିଛନ୍ତି। ଇଏ ଦୃଶ୍ୟ ହିଁ ବୟାନ କରୁଛି ଯେ ରାଜ୍ୟରେ କେତେ ବିକାଶ ହୋଇଛି। ଯେତେବେଳେ 23 ବର୍ଷ 24 ବର୍ଷର ନିର୍ଦ୍ଦିଷ୍ଟ ସରକାର ରାଜ୍ୟରେ ଶାସନ କରୁଛନ୍ତି କିନ୍ତୁ ସାମାନ୍ୟତମ ପିଇବା ପାଣିରେ ବି ସୁଧାର ଆସୁନାହିଁ। ସେପଟେ ଆଉ କିଛି ଦିନ ଗଲେ ମଧ୍ୟ ଖରା ଆସିଯିବ, ଆଉ ଏବେଠୁ ମଧ୍ୟ ଯେଉଁଭଳି ଭାବରେ ଖରା ଡହଳ ବିକଳ କରୁଛି ଲୋକଙ୍କୁ, କିନ୍ତୁ ପିଇବା ପାଣି ପାଇଁ ବି ଲୋକେ ନାହିଁ ନଥିବା ହଇରାଣ କରୁଛନ୍ତି। ଆମେ ଅନେକ ସମୟରେ ଦେଖେଛେ ଯେ ବ୍ରହ୍ମଗିରି ଅଞ୍ଚଳରେ କିଭଳି ଭାବରେ ଜଳ ଯନ୍ତ୍ରଣା ଲୋକଙ୍କୁ ଛଟପଟ କରିଥାଏ, କିନ୍ତୁ ଏବେ ପାଣି ପାଇଁ ନିଜର ମୌଳିକ ଅଧିକାର ପାଇଁ ରାଜରାସ୍ତାରେ 3ଟି ବା ଅର୍ଥାତ୍ 5ଟି ଗ୍ରାମର ପ୍ରତ୍ୟେକଟି ପରିବାର ଲୋକେ ଆଲୋଚନା କରିବା ତାଙ୍କର ପ୍ରମୁଖ ଦାବି ଗୁଡ଼ିକ କ'ଣ ରହିଛି। ଆଉ ବର୍ତ୍ତମାନ ସୁଦ୍ଧା ଯେହେତୁ ପାଖାପାଖି 10ଟା ସମୟରୁ ରାସ୍ତା ଉପରେ ମଧ୍ୟ ଏମାନେ ଅବରୋଧ କରି ବସିଛନ୍ତି, ଉଭୟ ରାସ୍ତା ପୁରା ବନ୍ଦ ହୋଇଛି, ତ ଦାବି କ'ଣ ରହୁଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଯେ ଆପଣଙ୍କ ନାଁ କ'ଣ, ଆପଣଙ୍କ ଗାଁ କୋଉ ଗାଁର, ଆଉ ଆପଣଙ୍କର ସବୁ ଦାବି ଗୁଡ଼ିକ କ'ଣ ରହିଛି? ଘର ହେଉଛି ଗୋଦାବରୀ। ଦାବି ହେଉଛି ମଣପଡ଼ା ପଞ୍ଚାୟତର ବାସିନ୍ଦା ଆମେ, ବର୍ତ୍ତମାନ ଟାଇମ୍ ପାଣି ପାଇଁ ଆଜିକି ଦୀର୍ଘ 5 ବର୍ଷ ହେଲା ପାଇପ୍ ପକେଇ ଦେଇକିରି ପାଣି ଚାଲୁ କରୁନାହାନ୍ତି। ପାଣିର ସମସ୍ୟା ଏଭଳି, ଆମେ ଯେଉଁଥିରେ ଗାଧୋଉଛୁ ବି ଝାଡ଼ା ବସୁଛୁ ସବୁକିଛି କରୁଛୁ, ତାରି ସେଇ ପାଣି ନେଇକିରି ଖାଦ୍ୟ ବନେଇ ମାନେ ପୋଖରୀ ଗଡ଼ିଆ, ତେଣୁ ସେଇ ପୋଖରୀ ଗଡ଼ିଆ ପାଇଁ ଆମେ ରୋଷେଇ କରି ଖାଉଛୁ। ବର୍ତ୍ତମାନ ଆମର ଦାବି ହେଉଛି, ଅସୁବିଧାଟା କ'ଣ ହେଉଛି ଯଦି ପୋଖରୀ ଗଡ଼ିଆ ପାଣି ବ୍ୟବହାର କରୁଛନ୍ତି, ଅସୁବିଧା କ'ଣ? ଝାଡ଼ା ବାନ୍ତି ବିଭିନ୍ନ ପ୍ରକାର ହଉଛି, ଦେହର ସମସ୍ୟା ସମସ୍ତଙ୍କର ଖାଡ଼ା ହଉଛି। ବୟସ ଗାଁକୁ ପାଣି ପାଇପ ପଡିଛି, ତ ଯୋଉ ପାଇପ ପାଇପ ପଡିଛି 5 ବର୍ଷ ହେଲା, 5 ବର୍ଷ ତ ପାଇପ ପଡୁଛି କିନ୍ତୁ ଆଜି ପର୍ଯ୍ୟନ୍ତ ପାଣି ବାହାରିଲା ନାହିଁ, ପାଣି ଚାଲିନି, ଚାଲୁ କରିନାହାନ୍ତି। ସେଇ ସକାଶେ ଆମମାନେ 5 କୋଟି ଗ୍ରାମବାସୀ ପାଣି ଦାବି ପାଇଁ ସରକାର କିନ୍ତୁ କହୁଛନ୍ତି ପ୍ରତ୍ୟେକଟି ଗାଁକୁ ପାଇପ ପଡିଛି ଆଉ ପାଣି ପହଞ୍ଚୁ ବସୁଧା ଯୋଜନାରେ ପହଞ୍ଚୁଛି ତ ପହଞ୍ଚୁ ନାହିଁ। ଏମିତି ସରକାର କହିପାରୁଛନ୍ତି ପ୍ରତ୍ୟେକଟି ଗାଁକୁ ବିଶୁଦ୍ଧ ଆଉ ସ୍ୱଚ୍ଛ ପାଣି କହି ଦେଉଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ଛାଡିବାକୁ ନାହାନ୍ତି। ଆମ ମିଛୁଆ ସରକାର ଏଭଳି କାମ କରୁଛି, ତେଣୁ ଯାହା ହଉଛି ପାଣି ଚାଲୁ କରନ୍ତୁ, ନହେଲେ ଆମେ ରାସ୍ତା ରୋକ କରିବୁ ଏଇଭଳି। ଯେ କେତେ ସମୟ ଧରି କେମିତି ରାସ୍ତା ଉପରେ ବସିବେ? ହକ ଆପଣଙ୍କ ଅଧିକାର ବା ଆପଣଙ୍କ ମୌଳିକ ସମସ୍ୟା ପ୍ରଶାସନ ଶୁଣିବ, ବିଶ୍ୱାସ ଅଛି ସରକାରଙ୍କ ଉପରେ? ଯଦି ସରକାର ନ ଶୁଣିବେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରି ରଖିବୁ। ରାସ୍ତାରେ ରାସ୍ତା ବନ୍ଦ କରିବା ଫଳରେ କେମିତି ଲୋକେ ହଇରାଣ ବି ହଉଛନ୍ତି? ବହୁତ ହଇରାଣ ହେଉଛନ୍ତି, ବସ୍ ଯାଉନି, କେହି ଯାଉନାହାନ୍ତି, ସମସ୍ତେ ହଇରାଣ ହେଉଛନ୍ତି, ଆମ ଭିତରେ ଝଗଡ଼ା ହେଉଛି, ତେଣୁ ଏହା ପାଇଁ ବିଚାର କରନ୍ତୁ ସରକାର। ଆଜ୍ଞା, ଅପାରଗ ସରକାର କି? କାରଣ 24 ବର୍ଷ ଧରିକି ଏ ସରକାର ଶାସନ କଲେ ଓଡ଼ିଶାରେ, ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଦଳ ଶାସନ କରୁଛି, ବିକାଶ ହେଉଛି ତ? ଯଦି ପାଣି ଟପେ ପହଞ୍ଚି ପାରୁନି ତେବେ ଗ୍ରାମାଞ୍ଚଳରେ ବିକାଶ କ'ଣ କରୁଛନ୍ତି? ବିକାଶ କିଛି ନାହିଁ ଆଜ୍ଞା, ବିକାଶ କିଛି ନାହିଁ। ପାଣି କାହିଁ ପହଞ୍ଚି ପାରୁନି? ସରକାର କହୁଛନ୍ତି ପ୍ରତ୍ୟେକଟି ଗାଁକୁ ଆମେ ପିଇବା ପାଣି ଯୋଗାଉଛୁ ବସୁଧା ଯୋଜନାରେ, ସେ ବସୁଧା ଯୋଜନା କାର୍ଯ୍ୟକାରୀ କରୁଛି ତ ନା କେବଳ ପ୍ରହସନ? ପ୍ରହସନ କେବଳ, କାର୍ଯ୍ୟକାରୀ କିଛି ହଉନି, ପାଇପ ପକେଇଛନ୍ତି, ପାଣି ନାହିଁ, ଫାଣି ନାହିଁ, କିଛି ନାହିଁ। ଆମେ ଚାରିଖଣ୍ଡ ଗାଁ ହରିହରଟି ହଉ, ସରକାରଙ୍କୁ ନିବେଦନ କ'ଣ କରିବେ? ସରକାର ନା ପାଣି ପାଇଁ ନିବେଦନ କରୁଛୁ, ସରକାର ଶୁଣିବେ? ନବୀନ ପଟ୍ଟନାୟକ ସରକାର ଶୁଣୁନାହାନ୍ତି, ସରକାର ଅଛନ୍ତି, ଆମେ ଆବେଦନ କରୁଛୁ ତଳେ ଶୁଣୁନାହାନ୍ତି। ଆଜ୍ଞା, ଏ ନବୀନ ପଟ୍ଟନାୟକ ସରକାର 24 ବର୍ଷ ଧରିକି ଗୋଟେ ନିର୍ଦ୍ଦିଷ୍ଟ ଦଳ ଓଡ଼ିଶାରେ ଶାସନ କରୁଛି, ପିଇବା ପାଣି ପାଇଁ ଆପଣଙ୍କୁ ରାଜରାସ୍ତାକୁ ଆସିବାକୁ ପଡୁଛି? ହଁ, ଆଜିକି ଦୀର୍ଘ 14 ମସିହା ଲାଗିଥିଲା, ଆମର ବର୍ତ୍ତମାନ ପାଇପ ସିଷ୍ଟମ ହେଇଥିଲା, ରାସ୍ତାଟା ସବୁ ଖୋଳି ଦେଇଛି, ଆମେ ଯିବା ସେମିତି କରିପାରୁନୁ। ତାପରେ ଆମେ ବିଶୁଦ୍ଧ ପାଣି ପାଇପ ଯୋଗେ ପାଣି ରୂପେ ଆମେ ପାଇପାରୁନୁ, ଏଠି 4-5 ଖଣ୍ଡ ଗାଁ, ଆମେ କଣ ସରକାରଙ୍କର ସାବତ ପୁଅ? ଆମେ ସରକାରଙ୍କର ଇଏ କି ବିଚାର? କିନ୍ତୁ ରାଜ୍ୟ ସରକାର କହୁଛନ୍ତି ଓଡ଼ିଶାବାସୀ ମୋର ପରିବାର, କିଛି ପରିବାର ମୂଲ୍ୟ ନୁହଁ, ଯୋଉ ପରିବାର ସମସ୍ତେ ସୁବିଧା ପାଇଲେ ସେ ପରିବାର ମୂଲ୍ୟ କ'ଣ? କିନ୍ତୁ ସରକାର ତ କହୁଛନ୍ତି ବିକାଶ, ସରକାର ଡିଣ୍ଡିବ କରନ୍ତି ଗୋଟିଏ ପରିବାର ସବୁ। 1 ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କୋଉଠି ମୁଖ୍ୟମନ୍ତ୍ରୀ 1 ନମ୍ବର ହେଲେ? ଆଜ୍ଞା, ପିଇବା ପାଣି ପାଇଁ ରାଜରାସ୍ତାରେ ଆପଣ ମାନେ 5ଟି ଗାଁ ପିଇବା ପାଣି ଆମେ ମଧ୍ୟ ପାଉନୁ, 5 ଖଣ୍ଡ ଗାଁ ବର୍ଷା ଆମେ ଝାଡ଼ା ବାନ୍ତି ହୋଇଥିଲେ ଆମେ ଆକ୍ରାନ୍ତ ହଉଛୁ, ଲୋକମାନେ ଛୁଆ ପିଲାମାନେ ବାହାରେ ଆମେ ବୁଲୁଛୁ, ତେଣୁ ଯେ ପର୍ଯ୍ୟନ୍ତ ଆମର ଦାବି ପୂର୍ଣ୍ଣ ରହିଛି ସେ ପର୍ଯ୍ୟନ୍ତ ରାସ୍ତା ରୋକ କରିବୁ। ଆମର ଦରକାର।
सरकार आपनकर अधिकार आपनकर जो दाबी सरकार सुनिबे भरोसा अछि भरोसा अछि न सुनिया पुलि हम अनिर्दिष्ट काल आंदोलन कर चलिबो निश्चित भाबरे हक पई आ मौलिक अधिकार पई राज रास्ता अवरोध करा गला आ अधिकार न सरकार न सुनिले एंति अनिर्दिष्ट काल पर्यंत एंति राज रास्ता को अवरोध करा जिवो आ सरकार जो पर्यंत दाबी न सुनचंती से पर्यंत आंदोलन जारी रहइबो जहां आंदोलनकारी मान प्रतिक्रिया करले आज्ञा जेतेबे गोटिए सरकार कहचंती आमे विकास करचू राज्य सरकार कहचंती ग्रामांचल विकास करचू लोकंकु शुद्ध मीठा पानी जगाई दोचू आपण भी देखुतबे टीवी पेपर माध्यम रे केरे केरे प्रचार होउछि कि आमे विशुद्ध पानी गां जोगोचु तबे आपण मान जदि गां रे पीबा पानी विशुद्ध पानी पाउछन त राज्य सरकार कहचंती पुनि राजस्थान रे कोन पे बसि जो कॉन्ट्रैक्ट नियुक्त करले से जो बडा पाइप के से पाइप पकबो एठी गला आ पांच फुट जगह फाटी निम्नमान काम होउछि निम्नमान काम दाय के सरकार दाय सरकार दाय सरकार देखुना गोटे कंट्राक्टर को निजुक्त कले सरकार लोकों भल कम लोकों दीर्घ दिन कम करवाम्नमान कम कर टेंडर हूँ पैसा नहीं छू सरकार देखुना मान पीसी कारबार चलती सरकार किंतु लोकों समस्या समाधान क्या चिंता ना समाधान हूँ समाधान हम आप राजस्थान बस भावुंत सरकार शुणी आप विश्वास हूँ कहीं विश्वास होनी निर्वाचित कर पाखापाखि चौबीस वर्ष धरिकी ओडिशा गोटे दल शासन कर राज्य सरकार नवीन पटनायक कहते जो सरकार कहते कार्य लगना देखो जे पाखापाखि चौबीस वर्ष धरिकी एक निर्दिष्ट सरकार शासन करुले भी मौलिक समस्या समाधान होनी कि सरकार विश्वास पाऊनी अंचलवासी कहीं सामान्यतम अधिकार हक जोटी जोटी की विशुद्ध पानी और मीठा पानी राज रास्ता आसवाक भी पड़ी किंतु सेपटे राज्य सरकार निज पिठी रिजता पड़ाई बाहबा ने बड़ कथा ये मणपुरा पंचायत पांच टी ग्राम को केवे पहुंच पानी ताकू नहीं के समस्त मन प्रश्न आ समस्ते हक अधिकार राज रास्तार बस अपेक्षा प्रशासन केवे पहुंचुची अपेक्षा प्रशासन केवे ग्रामांचल को पानी जगाउछि ब्रह्मगिरी भिडियो जर्नालिस्ट मनोज सह कालुचरण साहू अर्गस न्यूज जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।